नमस्कार मत को स्वागत करय मत आज विषय वस्तु रही डीएफओं को घंट घड़ा एसीएफ मृत्यु मामलें बाटबणा हो क्राइमब्रांचर तदंत एक आम कौन सौम्य बापा अभोग कर क्राइमब्रांच चापी अधिक आई कम क्राइमब्रांच विरोध में संगीन अभोग आनी सीबीआई तदंत दावी कर सौम्यों बापा अभिराम महापात्र डीएफओ संग्राम केशरी बेहरा घंट घोड़ाइबापी क्राइमब्रांच नाटक करिथिबार अभियोग आसीथिबा बळे पुणी विवादरे राज्यर सर्वोच्च तदंतकारी संस्था सेपटे आईनजीवी मत क्राइमब्रांच 304 दफा स्थान में 304 लगाई पारिथांता तबे से कौन पाई लगाई नाहंती ताहा मध्यम बड़ प्रश्नवाची सृष्टि करूछि एहा को जदि देखिबा नजर रे सेपटे मध्य सोम्यंक बापा अनेक गुड़ी अभियोग आणुछंती जे जदि 95% पुओ पड़ी जाइथिला ताहाले 95% पोड़ा पोड़ीबा परे सेठाकर कोनोसी दाग चिन्ह बर्ण केमती नथिला एवं जो लैंप कथा कुआ जाउथिला एवं खास करी किरोसिन बोतल कथा कुआ जाउथिला से सब कुआड गला आ 96 दिन काहे के लागिला से क्वार्टर टिको सीज काई करा जाय नथिला क्वार्टर को नेकी काहे की क्राइम ब्रांच किबा कोनोसी पुलिस अधिकारी ताकू तदंत परिसरभुक्त करी नथिले याकु नेकी मध्ये अनेक प्रश्न उठाइछंती घटना रे अनेक गुड़िए वर्तमान जी देखा तदंत सामना को आसूची बा अनेक गुड़िए कथा सामना को आसूची किंतु या भितर केवल अड़ुआ सूता भाया सब गुड़े होपर्यंत निष्कर्ष बाहरी पारना किए एने दोषी सोम्यों मृत्यु पक्षर कारण कौन ए सबुर पर्दा हटि पारना ए बाबद आलोचना करवा मो सहित बर्तमान आम प्रतिनिधि जोड़ी होती रोशन रथ जोड़ी होती रोशन पूरा घटना को केमती देखती आईनजीवी कहते जे वर्तमान एवं सोम्यों बापा अभियोग जे सठिक भाव में तदंत है क्राइमब्रांच मिछ कहला पुलिस भी मिछ कहला समस्ते घटना को चापी देवाई चेष्टा करपटे आईनजीवी कहते जो तीन शह चार ए दफा तीन शह चार दफा लगी था से तीन शह चार ए लग जा पूरा घटना को केमती देखती जेहेतु ग्राउंड रे बुलुछंती बुद्धिजीवी रिएक्शन कौन आसे देखो प्रथम रु जदि पूरा घटना को देखा जिते बड़े प्रथम पर्यायर पारलाखेमुंडी पुलिस गजपति पुलिस घटनार तदंत करूला से ही समय विवाद आरंभ होता कारण बहुत गुड़ाए क्लू जोटा रोला सेगुड़ाक पारलाखेमुंडी पुलिस छाड़ जाता तापर जिते बड़े तदंत बाटबणा हवा कथा बारंबार प्रश्न उठला तापर पुलिस डीजी क्राइमब्रांच को तदंत भार देते सेतु कि पखापाखि गोटे मस विलंब हो सारी और जदि देखा क्राइमब्रांच 14 अधिक जन को पूरा घटना आम जब देखा जेरा कर सब भितर किंतु जितेबले क्राइमब्रांच पक्षर क्लीयर करागला जे केवल विद्याभारती ही दोषी विरोध में 304 ए 285 दुईट दफा लग जा दुईट जाक दफार आम जब देखा 7 वर्षर कम जेहेतु सजा रोचे तेणु 41 नोटिस नोटिस तेणु चार्जसीट तो बर्तमान दाखल हो सारी कितु क्योंठना क्योंकि बर्तमान आईनजीवी कहतु कि सौम्यों पर लोक तदंत को नहीं प्रश्न उठाऊँ कारण जो कथा आईनजीवी मैंने मत रखुंजे जड़े जदि जनकर जदि मृत्यु होने कारण जड़े जब पड़ जा समय जदि जड़े उपस्थित अच्छी से बचाईप उद्यम करनी अर्थात क्योंठना क्योंकि से चाहूँगी जे से लोक पोड़ी मरी जाऊ बोली स्थित विरोध में 304 दफा लग जाए जो दफा अनुसार 10 वर्ष सश्रम कारदंड रोचे एवं नन अवेलेबल दफा कितु एटी विद्याभारती विरोध में क्राइमब्रांच 304 ए लगे जोटा कि दुर्घटना जनित मृत्यु रे यही दफा लगी था एवं जो दफा रे कारदंड 2 वर्षर रही तेणु अवेलेबुल दफा तेणु यही स्थिति रे आईनजीवी माने प्रश्न करपटे जदि देखा जो खुरांडी थाना रो आईआईसी थिले ममता पंडा तांकर रोल कौन थी ए घटना रे जेरा समय रे से कौन कौन कही क्राइमब्रांच क्लीयर कलाना केवल एति क्राइमब्रांच पक्षर कहगला जे जेरा समय विद्याभारती किसी प्रश्नर भूल उत्तर दे जहाँ जिते लाइट डिटेक्शन टेस्ट करागला से समय भूल उत्तर गुड़िक धरा पड़ जाता जोटा कि सौम्यों सहित किसी पारिवारिक संपर्क ठीक नथिला से सौम्यों को बचाईप उद्यम करते कि कथा कही जोटा कि लाइट डिटेक्शन टेस्ट बोले भूल बोली जना पड़ता अर्थात क्योंठना क्योंकि पूरा तदंत गोटाए कथा ही स्पष्ट हो विद्याभारती सौम्यों भितर संपर्क भल ना जो वैवाहिक जीवन
ତାଙ୍କର ଠିକ୍ ଭାବରେ ଚାଲିନଥିଲା, ଯେଉଁଥିପାଇଁ ଯେତେବେଳେ ସୌମ୍ୟ ପୋଡ଼ି ଯାଉଥିଲେ ବିଦ୍ୟାଭାରତୀ ଲିଭେଇବା ପାଇଁ ଚେଷ୍ଟା କରିନଥିଲେ। କିନ୍ତୁ ଜଣଙ୍କର ବୈବାହିକ ଜୀବନ ଠିକ୍ ନ ରହିବା କ'ଣ ଗୋଟେ ମାତ୍ର କାରଣ ହେଇପାରେ କି ଯେ ସ୍ୱାମୀ ସାମ୍ନାରେ ମରୁଥିବ, ମୃତ୍ୟୁମୁଖରେ ପଡ଼ିଥିବ, ଜଳି ଯାଉଥିବ, କିନ୍ତୁ ପତ୍ନୀ ସେଠି ବସିଥିବ, କିଛି କରୁନଥିବ। ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ତଦନ୍ତ ଏବଂ ଯେଉଁ ଯେଉଁ ଦଫା ବିଶେଷ କରି ବିଦ୍ୟାଭାରତୀଙ୍କ ବିରୋଧରେ କୋହଳ ଦଫା ଲଗାଯାଇଛି ବୋଲି ଆଇନଜୀବୀଙ୍କ ପକ୍ଷରୁ କୁହାଯାଉଛି। ଆପଣ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଖିଥିବେ ଯେ ସୌମ୍ୟଙ୍କର ଓକିଲ ଯିଏ କହୁଥିଲେ ସିଏ ମଧ୍ୟ ପ୍ରଥମରୁ କହୁଥିଲେ ଯେ 304A ଯେଉଁ ଦଫାଟି ଲଗାଯାଇଛି ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି। କାଲି ମଧ୍ୟ ଅନ୍ୟ ଆଇନଜୀବୀଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ସିଏ ମଧ୍ୟ କହୁଛନ୍ତି ଯେ ସେ ସ୍ଥାନରେ ଯଦି 304 ଦଫା ପୋଲିସ ଲଗାଇଥାନ୍ତା ହୁଏତ ତାଙ୍କୁ ବେଲ୍ ମିଳିନଥାନ୍ତା, କିନ୍ତୁ କେଉଁଠି ନା କେଉଁଠି କୋହଳ ଦଫା ଲଗାଯାଇଛି ବୋଲି କୁହାଯାଉଛି। ଏବଂ ଆହୁରି ଗୋଟେ କଥା ମଧ୍ୟ, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଉଠୁଥିଲା ଯେ ଯେତେବେଳେ ଜଣଙ୍କ ଶରୀରରେ 95% ପୋଡ଼ି ଯାଇଛି ସେଭଳି ସ୍ଥିତିରେ ସେ କେମିତି ଭାବରେ ମୃତ୍ୟୁ ପୂର୍ବରୁ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଉଛି, ଏସବୁ ଜିନିଷକୁ ମଧ୍ୟ ପ୍ରଶ୍ନ ଉଠିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ ଏମିତି କିଛି ସେସବୁ ଜିନିଷକୁ ନେଇ ସ୍ପଷ୍ଟୀକରଣ ଦିଆଗଲା ନାହିଁ ଯେ ବାସ୍ତବରେ କେମିତି ସେ ପରିବାର ଲୋକେ ଅଭିଯୋଗ ଆଣିଲେ। ପ୍ରଥମେ ପୋଲିସ ଇନଭେଷ୍ଟିଗେସନ କଲା, ତାପରେ କ୍ରାଇମବ୍ରାଞ୍ଚ କଲା, କିନ୍ତୁ ପରିବାର ଲୋକେ ବାରମ୍ବାର ଦାବି କରୁଛନ୍ତି ସିବିଆଇ ତଦନ୍ତ କରାଯାଉ, କାରଣ ଆଜି ପର୍ଯ୍ୟନ୍ତ ସେମାନେ ନ୍ୟାୟ ପାଉନାହାନ୍ତି, ତାଙ୍କ ପୁଅର ମୃତ୍ୟୁର କାରଣ ଆଜି ପର୍ଯ୍ୟନ୍ତ ଖୋଜୁଛନ୍ତି। ଯଦିଓ ଏକଥା ସ୍ପଷ୍ଟ ହେଲା ଯେ ନିଆଁ ଜନିତ ମୃତ୍ୟୁ ବା ନିଆଁରେ ପୋଡ଼ି ହୋଇ ସୌମ୍ୟଙ୍କର ମୃତ୍ୟୁ ହୋଇଛି, କିନ୍ତୁ ନିଆଁ ଲାଗିଲା କେମିତି ଇଏ କଥା ଆଜି ପର୍ଯ୍ୟନ୍ତ ମଧ୍ୟ ରହସ୍ୟ ଘେରି ରହିଛି। ଯେ ସୌମ୍ୟଙ୍କ ମୃତ୍ୟୁ ହତ୍ୟା, ଆତ୍ମହତ୍ୟା ନା ଦୁର୍ଘଟଣା, ଇଏ ସବୁକୁ ନେଇକରି ବର୍ତ୍ତମାନ ମଧ୍ୟ ସସ୍ପେନ୍ସ ରହିଛି। ଅନ୍ତତଃ ପରିବାର ଜଣେ ବାପ ମାଆଙ୍କ ହିସାବରେ ସେମାନେ ତ ଜାଣିବା ଜରୁରୀ ଯେ ତାଙ୍କ ପୁଅର ମୃତ୍ୟୁର କାରଣ କ'ଣ, ତା ପଛରେ କିଏ, ଏବଂ ଯଦି ସୌମ୍ୟ ଆତ୍ମହତ୍ୟା କରିଥାନ୍ତି ତାହେଲେ ଆତ୍ମହତ୍ୟା ପଛରେ ମଧ୍ୟ କାରଣ କ'ଣ, କିଏ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି କରିଥିଲା, ସିଏ ଲୋକଟି କିଏ, ଇଏ ସବୁ ବାବଦରେ ଜଣାଯିବ। ଆଉ ଆପଣ ଜାଣିଛନ୍ତି ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଥା ଆସେ ଆଉ ଯଦି ସ୍ତ୍ରୀର କିଛି ବା ମୃତ୍ୟୁ ହେଉଛି, ତାର କିଛି ଅସୁବିଧା ହୁଏ, ସେତେବେଳେ ପ୍ରଥମେ ଆଙ୍ଗୁଳି ଉଠେ ଗୋଟେ ପୁରୁଷ ଉପରେ ବା ଗୋଟେ ସ୍ୱାମୀ ଉପରେ। ତାହେଲେ ଯଦି ସୌମ୍ୟଙ୍କ ମୃତ୍ୟୁ ହେଉଛି, ବିଦ୍ୟାଭାରତୀ ଏତେ ଦିନ ପର୍ଯ୍ୟନ୍ତ କାହିଁକି ତାଙ୍କୁ ଦଣ୍ଡ ଦିଆଯାଉ ନାହିଁ, କେମିତି ସେ ବୁଲୁଛନ୍ତି? ଦେଖନ୍ତୁ, ଗୋଟେ କଥା ହେଉଛି ଚିନ୍ମୟୀ, ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏହା ହତ୍ୟା ନୁହଁ କି ଆତ୍ମହତ୍ୟା ନୁହଁ, ଏହା ହେଉଛି ଦୁର୍ଘଟଣା ଜନିତ ମୃତ୍ୟୁ। କିନ୍ତୁ କେଉଁଠି ନା କେଉଁଠି ଏ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ ଦାୟୀ ରହୁଛନ୍ତି ବିଦ୍ୟାଭାରତୀ, ଯେଉଁଥିପାଇଁ ତାଙ୍କ ବିରୋଧରେ 2ଟି ଦଫା ଲାଗିଛି, 285 ଏବଂ 304A। ଅନ୍ୟପଟେ ଯେଉଁ କଥା ଆପଣ କହୁଛନ୍ତି ବିଦ୍ୟାଭାରତୀଙ୍କୁ କାହିଁକି ଗିରଫ କରାଯାଉନି, ତାଙ୍କୁ ଯେଉଁ ସବୁ ଦଫା ଲାଗିଛି ତାଙ୍କ ବିରୋଧରେ ସେହି ଦଫା ଅନୁସାରେ 7 ବର୍ଷରୁ କମ୍ ଯେହେତୁ ସଜା ରହିଛି, ଆଇନ ଅନୁସାରେ ତାଙ୍କୁ 41 ନୋଟିସ୍ କରାଯିବ, ତେଣୁ ତାଙ୍କୁ ବର୍ତ୍ତମାନ 41 ନୋଟିସ୍ରେ ଛଡ଼ାଯାଇଛି। ତେବେ ବର୍ତ୍ତମାନ ତ ମାମଲା କୋର୍ଟରେ ଅଛି, କାରଣ ଚାର୍ଜସିଟ୍ ପୋଲିସ କ୍ରାଇମବ୍ରାଞ୍ଚ ଯେଉଁ ବିଦ୍ୟାଭାରତୀଙ୍କ ବିରୋଧରେ 300 ପୃଷ୍ଠାର ଚାର୍ଜସିଟ୍ ରହିଛି, ସେ ଚାର୍ଜସିଟ୍କୁ କୋର୍ଟରେ ଦାଖଲ କରିସାରିଛି। ତେଣୁ ବର୍ତ୍ତମାନ କୋର୍ଟ ଏ ମାମଲାରେ କ'ଣ ଶୁଣାଣି କରୁଛନ୍ତି ତା ଉପରେ ନଜର ରହିବ। ଏବଂ ଅନ୍ୟପଟେ ଯଦି ପୁରା ମାମଲାରେ ଦେଖିବା, ବର୍ତ୍ତମାନ ସୌମ୍ୟଙ୍କ ପରିବାର ତରଫରୁ ମାମଲାକୁ ହାଇକୋର୍ଟରେ ମଧ୍ୟ ଅପିଲ କରାଯାଇଛି ସିବିଆଇ ତଦନ୍ତ ପାଇଁ, ତେଣୁ ହାଇକୋର୍ଟ ମାମଲାର ମଧ୍ୟ ବିଚାର କରିବେ। ଯଦି ହାଇକୋର୍ଟ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ, ତେବେ କ'ଣ ସିବିଆଇ କେମିତି ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ର ରୋଲ୍ କ'ଣ ରହିବ, ତଦନ୍ତ କଥା ଆସୁଛି ଯେ ସମୟ ଗଡି ଗଡି ଚାଲିଛି ଏବଂ ପରିବାରର ସେହି ସମାନ ଅଭିଯୋଗ ଯେ ବର୍ତ୍ତମାନ ସୁଦ୍ଧା ସେ ନ୍ୟାୟ ପାଉନାହାନ୍ତି, ଆଉ କ୍ରାଇମବ୍ରାଞ୍ଚ ସତ କମ୍ ଖୁଲାସା କରିଛି, ଆଉ ଖାସ କରି ଏ ସବୁ କିଛି ଡିଏଫଓଙ୍କୁ ସୁରକ୍ଷା ଦିଆଯାଇଛି, କ୍ଲିନ୍ ଚିଟ୍ ଦିଆଯାଉଛି, ରୋଷେଆକୁ କ୍ଲିନ୍ ଚିଟ୍ ଦିଆଯାଉଛି, ଏପଟେ ବିଦ୍ୟାଭାରତୀଙ୍କୁ ମଧ୍ୟ କୋହଳ ଦଫା ଲଗାଯାଇଛି, ଯାହାକୁ ନେଇ ପରିବାର ଲୋକ ମଧ୍ୟ ସନ୍ତୁଷ୍ଟି ପ୍ରକାଶ କରିନାହାନ୍ତି। କିମ୍ବା ଯଦି ଆମେ ଦେଖିବା ରାଜନୈତିକ ମହଲରେ ୟାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ବିରୋଧୀମାନେ ମଧ୍ୟ ସମାନ କଥା କହୁଛନ୍ତି ଯେ ସେମାନେ ମଧ୍ୟ ଇଏ ତଦନ୍ତକୁ ନେଇକରି ସେମାନେ ସନ୍ତୁଷ୍ଟ ନୁହନ୍ତି। ରୋଶନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସିମୁଳିଆକୁ ଯିବା, ସିମୁଳିଆରୁ ଆମ ପ୍ରତିନିଧି ମନୋଜ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ମନୋଜ, ଖାସ କରି ବର୍ତ୍ତମାନ ମାହୋଲ କେମିତି ଦେଖୁଛନ୍ତି, ଯେ ବିଦ୍ୟାଭାରତୀଙ୍କୁ ବର୍ତ୍ତମାନ କୋହଳ ଦଫା ଲଗାଯାଇଛି ଏବଂ ୟା ସହିତ ଯଦି ଦେଖିବେ ପୁରା ଡିଏଫଙ୍କୁ କ୍ଲିନ୍ ଚିଟ୍, ରୋଷେଆକୁ କ୍ଲିନ୍ ଚିଟ୍, ଏ ବାବଦରେ କ'ଣ ଆଲୋଚନା ହେଉଛି, ଯେ ପାରିପାର୍ଶ୍ୱିକ ସ୍ଥିତି କେମିତି ରହିଛି? ଦେଖନ୍ତୁ ଚିନ୍ମୟୀ, ଆପଣ ଜାଣିଥିବେ ଏଚ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ଆଜକୁ 27 ଦିନ ବିତିଗଲାଣି, କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିଲେନି। ଆପଣ ଜାଣିଥିବେ ଗୋଟେ ମାସ ଧରି ପୋଲିସ ତଦନ୍ତ କଲା ଏବଂ ବିଫଳ ହେଲା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଲା, ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଦୁଇ ମାସ ପାଖାପାଖି 2 ମାସ ପରେ ଯାହା ଡିଏଫ୍ଓ ଏବଂ
ଯିଏ ରୋଷେଇଆ ଥିଲେ ତାଙ୍କୁ କ୍ଲିନ୍ ଚିଟ୍ ଦେଇକି ଆଉ ସାମାନ୍ୟ ଦଫା ଲଗେଇଲା ବିଦ୍ୟାଭାରତୀ ଉପରେ, ଯାହାକି ପରିବାର ଲୋକେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏବଂ ପୂର୍ବରୁ ଆପଣ ଦେଖିଥିବେ ଯେହେତୁ ଘଟଣା ଘଟିଥିଲା ତା ପରଠାରୁ ପରିବାର ଲୋକେ ସିଧାସଳଖ ଅଭିଯୋଗ କରୁଥିଲେ ତାଙ୍କ ପୁଅକୁ ହତ୍ୟା କରାଯାଇଛି ଏବଂ ଏ ହତ୍ୟାରେ ଡିଏଫଓ ଏବଂ ରୋଷେଆ ଏବଂ ତାଙ୍କ ବହୁ ବିଦ୍ୟାଭାରତୀ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଏ ନେଇ ବହୁ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ଆପଣ ଦେଖିଥିବେ ଯେତେ ଦିନ ଗଡ଼ି ଗଡ଼ି ଯାଉଥିଲା ନୂଆ ନୂଆ ତଥ୍ୟ ସମେତ ନୂଆ ନୂଆ ଅଧିକାରୀ ମଧ୍ୟ ସାମିଲ ହେଉଥିଲେ, ଯିଏକି ତାପରେ ଜିଲ୍ଲାପାଳଙ୍କ ନାଁ ଆସିଲା, ଏସ୍ପିଙ୍କ ନାଁ ଆସିଲା ଏବଂ ଜଙ୍ଗଲ ବିଭାଗର ମନ୍ତ୍ରୀଙ୍କ ନାଁ ଆସିଲା ଏବଂ ସିଧାସଳଖ ଭାବେ ସୌମ୍ୟ ରଞ୍ଜନଙ୍କ ବାପା ଖୁଦ୍ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ୍ କଲେ ଏବଂ 5T ସଚିବଙ୍କୁ ଟାର୍ଗେଟ୍ କଲେ ଏବଂ ବଡ଼ ବଡ଼ିଆଙ୍କ ହାତ ଥିବାରୁ ତାଙ୍କ ପୁଅକୁ ନ୍ୟାୟ ଦିଆଯାଉନି। ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ଅନେକ ଗୁଡ଼ିଏ କାରଣ ରହିଛି ଯାହାକୁ ନେଇକି ଲଜିକ୍ ମଧ୍ୟ ରହିଛି ଯେ ଯେଉଁଥିପାଇଁ ସେମାନେ ଅଭିଯୋଗ ଆଣୁଛନ୍ତି ତଦନ୍ତ ସଠିକ୍ ଦିଗରେ ହୋଇନାହିଁ ଏବଂ ଡିଏଫଙ୍କୁ କ୍ଲିନ୍ ଚିଟ୍ ମିଳିବାକୁ ନେଇ ମଧ୍ୟ ସେମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ସେମାନେ ଅଛନ୍ତି। ଡିଏଫଙ୍କୁ କ୍ଲିନ୍ ଚିଟ୍ ମିଳିଛି, ରୋଷେଆଙ୍କୁ କ୍ଲିନ୍ ଚିଟ୍ ମିଳିଛି, ଇଏ ସବୁକୁ ନେଇ ତାହେଲେ ପ୍ରଶ୍ନ ଉଠୁଛି ଯେତେବେଳେ ଯବାନ କହନ୍ତି ବା ମୃତ୍ୟୁକାଳୀନ ଯବାନବନ୍ଦୀ ବେଳେ ଡିଏଫଓ ସେଠି କରୁଥିଲେ କ'ଣ ଏବଂ ଜିଲ୍ଲାପାଳ କରୁଥିଲେ କ'ଣ, ଇଏ ସମସ୍ତେ ଥିବା ସତ୍ତ୍ୱେ ମଧ୍ୟ କେମିତି ସମସ୍ତଙ୍କୁ କ୍ଲିନ୍ ଚିଟ୍ ମିଳିଲା ଯାହାକୁ ନେଇ ସେମାନଙ୍କର ଆହୁରି ସନ୍ଦେହ ଦୃଢ଼ୀଭୂତ ହେଉଛି ବା ଘନୀଭୂତ ହେଉଛି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ପାର୍ଥ ସାରଥି ନାୟକ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ ଜଣାଇବୁ। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ବା ଯାହା ବର୍ତ୍ତମାନ ଯେଉଁ ଦଫା ଲାଗିଛି ବିଦ୍ୟାଭାରତୀଙ୍କ ଏଗେନଷ୍ଟରେ, ଆକୁ ନେଇକରି ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯୋଉ ଚାର୍ଜସିଟ୍ ଦେଲେ ସେଥିରେ କ୍ରାଇମବ୍ରାଞ୍ଚ ନିଜର ବିଶ୍ୱସନୀୟତା, ନିଜର ମାନେ ଯୋଉ ପାରିବା ପଣିଆଟାକୁ ଲୋକମାନଙ୍କ ଆଖି ଆଗରେ ହରେଇ ବସୁଛି। ଯୋଉ ଦଫାରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦେଲେ 285 ଆଉ 304A, ସେ ଦୁଇଟା ଯାଙ୍କର ଦଫା ର ଇନଗ୍ରିଡିଏଣ୍ଟ ଯାହା ତାହା ଏ କେସ୍ରେ ଆଭେଲେବୁଲ ନାହିଁ। ତ ଏତି ଚାର୍ଜସିଟ୍ ଦେଲେ ବି ମଧ୍ୟ କ୍ରାଇମବ୍ରାଞ୍ଚ ଯେତେବେଳେ କୋର୍ଟରେ ଟ୍ରାଏଲ ହବ, ଦରକାର ପଡିଲେ ମାଜିଷ୍ଟ୍ରେଟ ମଧ୍ୟ ତାଙ୍କୁ ଡିସଚାର୍ଜ କରିଦେଇପାରନ୍ତି, କାରଣ ବେଶୀ ଇନଗ୍ରିଡିଏଣ୍ଟ ନାହିଁ। ତାକୁ ବିଦ୍ୟାଭାରତୀ ଯଦି କୋର୍ଟରେ ଆସିକି ଫାଇଲ କରନ୍ତି କ୍ୱାଟିଂ କରିବା ପାଇଁ, ସେ ଯୋଉ ଚାର୍ଜସିଟ୍ ମାନେ କଗ୍ନିଆଙ୍କୁ ତାକୁ ବି ମଧ୍ୟ କୋର୍ଟର ମଧ୍ୟ କ୍ୱାଟ କରିଦେଇପାରନ୍ତି, କାରଣ ନା ଯୋଉ ବେସିକ ଇନଗ୍ରିଡିଏଣ୍ଟ ସେ ଦଫାର ଇନଗ୍ରିଡିଏଣ୍ଟ ହିଁ କେସ୍ରେ ନାହିଁ। ତ କ୍ରାଇମବ୍ରାଞ୍ଚ ଜାଣିଶୁଣି ନିଶ୍ଚିତ ଭାବରେ କୁହାଯାଇପାରିବ ଦେଶକୁ ସୁରକ୍ଷା ଦେବା ପାଇଁ ଏ ପ୍ରକାରର ଚାର୍ଜସିଟ୍ ଦେଇଛି। ଯାହା କ୍ରାଇମବ୍ରାଞ୍ଚ ଯାହା ମାନେ କ୍ରାଇମବ୍ରାଞ୍ଚର ତଦନ୍ତ ସୌମ୍ୟ ରଞ୍ଜନଙ୍କ ଦେହରେ ଆକସ୍ମିକ ଭାବରେ ଦୁର୍ଘଟଣା ବଶତଃ ନିଆଁ ଲାଗିଛି, ଆଉ ଯଦି ଆକସ୍ମିକ ଭାବରେ ନିଆଁ ଲାଗିଲା ତାହେଲେ ବିଦ୍ୟାଭାରତୀଙ୍କର ସେଥିରେ ଚିତ୍ତ ଭୂମିକା ନାହିଁ। ବିଦ୍ୟାଭାରତୀଙ୍କ ନାଁରେ ଅଭିଯୋଗ ହେଉଛି, ସେ ଥିଲେ ମଧ୍ୟ ସୌମ୍ୟ ରଞ୍ଜନଙ୍କୁ ବଞ୍ଚିବା ପାଇଁ କୌଣସି ପ୍ରକାର ଚେଷ୍ଟା କଲେ ନାହିଁ। ଏଇ ଯୋଉ ସୌମ୍ୟ ରଞ୍ଜନଙ୍କୁ ବଞ୍ଚିବା ପାଇଁ ଚେଷ୍ଟା କଲେ ନାହିଁ, ଏଟା କୌଣସି ଅଫେନ୍ସ ହଉ ନାହିଁ। ମୁଁ ସୌମ୍ୟ ରଞ୍ଜନ ପରିବାର ଓକିଲ ହେଲେ ମଧ୍ୟ ମୁଁ ସ୍ପଷ୍ଟ କହିପାରେ ଯେ ଏଟା କୌଣସି ଅଫେନ୍ସ ହିଁ ହଉ ନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚ କାହିଁକି ଦେଲା ଚାର୍ଜସିଟ୍ ବିଦ୍ୟାଭାରତୀଙ୍କ ନାଁରେ 285 ଆଉ 304A, ମୁଁ ବି ନିଜେ ବୁଝିପାରୁ ନାହିଁ। ଆମେ ଏକଥା ମାନେ ଆପଣମାନଙ୍କୁ ବୁଝିଯିବାକୁ ପଡିବ, କ୍ରାଇମବ୍ରାଞ୍ଚ ଏ ଗୋଟେ ଏକ ମାମଲାଟା ଯାହା ଅଛି 95% ବର୍ନିଂ, 95% ବର୍ନିଂଟା ପସିବୁଲ କେବଳ ଯଦି ସେଟା ତାଙ୍କୁ କେହି ଜଳେଇ ଦେଇଥାନ୍ତି କିମ୍ବା ସେ ନିଜକୁ ନିଜେ ଜଳଉଥାନ୍ତି, ଏ ଦୁଇଟା ଜାଗାରେ ହିଁ 95% ସମ୍ଭବ ଇଞ୍ଜୁରି ବର୍ନିଂ ଇଞ୍ଜୁରି ସମ୍ଭବ। କିନ୍ତୁ କେବେ ବି ମଧ୍ୟ ଆକ୍ସିଡେଣ୍ଟାଲି ଗୋଟେ 95% ବର୍ନିଂ ଇଞ୍ଜୁରି ହବ ନାହିଁ। ଯଦି ବି ଆକ୍ସିଡେଣ୍ଟାଲି ଜଣ ଦେହରେ ନିଆଁ ଲାଗିଥାନ୍ତା ସିଏ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥାନ୍ତେ। ତାହେଲେ ଆପଣଙ୍କ ମତରେ ପୁରା ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ ବା ସେ ଆତ୍ମହତ୍ୟା କରିଥାଇ ପାରନ୍ତି ନହେଲେ ହତ୍ୟା, ଆଉ ଯଦି ଆତ୍ମହତ୍ୟା କରୁଛନ୍ତି ଆତ୍ମହତ୍ୟା ପଛର କାରଣ କ'ଣ, କିଏ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଛି, ଇଏ ସବୁ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ସେଟା ଆବଶ୍ୟକତା ଅଛି, ସେଟା କ୍ରାଇମବ୍ରାଞ୍ଚ କଲା ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ଦଫାରେ କ୍ରାଇମବ୍ରାଞ୍ଚ କଲେ ସେ ଦଫାର କିଛି ଇନଗ୍ରିଡିଏଣ୍ଟ ହିଁ ନାହିଁ, ତ ନିଶ୍ଚିତ ଭାବରେ ଏ କେସ୍ରେ କନଭିକ୍ସନ ରେକର୍ଡ କରିବା ସମ୍ଭବ ନୁହେଁ। ଆଉ ଇଭିନ ଦରକାର ପଡିଲେ ମାଜିଷ୍ଟ୍ରେଟ ମଧ୍ୟ ବର୍ତ୍ତମାନ ଯୋଉଠି କୋର୍ଟରେ ନିଆଯାଉଛି ପାର୍ଲାଖେମୁଣ୍ଡି ଏସ୍ଡିଏମ୍ କୋର୍ଟରେ ପୋଲିସ ଚାର୍ଜସିଟ୍ ଦେଇଛନ୍ତି, ସେଠି ଯେତେବେଳେ ମାଜିଷ୍ଟ୍ରେଟ ପଢିବେ ସେ ତାଙ୍କ ଜୁଡିସିଆଲ ମାଇଣ୍ଡ ଫାଷ୍ଟ ଜୁଡିସିଆଲ ମାଇଣ୍ଡ ଯେତେବେଳେ ଆପ୍ଲାଏ କରିବେ ସେତେବେଳେ ସେ ଦରକାର ପଡିଲେ ମାଜିଷ୍ଟ୍ରେଟ ଏହାକୁ ରିଟର୍ନ କରିଦେଇପାରନ୍ତି ଯେ ଫର୍ଦର ଇନଭେଷ୍ଟିଗେସନ ପାଇଁ, କିମ୍ବା ଯଦି ବି କଗ୍ନିଆନ୍ସ ନେଇଗଲେ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ କରିବା ସମ୍ଭବ ନୁହେଁ।
ଆଉ ବିଦ୍ୟାଭାରତୀ ମଧ୍ୟ ଯଦି ଚାହିଁବେ କେସ୍ରେ ଆସିକି ଯଦି ହାଇକୋର୍ଟରେ କ୍ୱାଶ୍ଚିନ୍ ପାଇଁ ଫାଇଲ୍ କରନ୍ତି ସେ ମଧ୍ୟ ଏଫଆଇଆର୍ ଯେହେତୁ ଇନ୍ଗ୍ରିଡେଣ୍ଟ ନାହିଁ ତାହେଲେ ମଧ୍ୟ ହାଇକୋର୍ଟ କ୍ୱାଶ୍ଚିନ୍ କରିଦେଇପାରିବେ। ଏସବୁ ପ୍ରକାରର ବର୍ତ୍ତମାନ କେସ୍ ଏଇ ଅବସ୍ଥାରେ ଅଛି। ଆଜ୍ଞା, ତାହେଲେ ସାର୍ ସତ କ'ଣ କେବେ ସାମ୍ନାକୁ ଆସିବନି? କାରଣ ବର୍ତ୍ତମାନ ପରିବାର ଲୋକେ ଦାବି କରୁଛନ୍ତି ଯେ ଏବେ ନୁହେଁ, ପୂର୍ବରୁ ମଧ୍ୟ ସେମାନେ ଦାବି କରୁଛନ୍ତି ସିବିଆଇ ତଦନ୍ତ କରାଯାଉ। କଥାକୁ ଆସିବନି, ଏଟା ଭୁଲ କଥା। ସତ ଜଳ ଜଳ କରି ଦେଖାଯାଉଛି, କିନ୍ତୁ ଯଦି ତଦନ୍ତକାରୀ ଅଧିକାରୀ ଆଖି ବୁଝି ଦେବେ, ଆପଣ ମୁଁ ଆଗରୁ ମଧ୍ୟ କହିଥିଲି ଯଦି ବାଡ କ୍ଷେତ ଖାଇଦେବ ଆପଣ କେହି କିଛି କରିପାରିବେ ନାହିଁ। ଯୋଉ ତଦନ୍ତକାରୀ ଅଧିକାରୀ ମାନେ ପ୍ରତ୍ୟେକ ଅଫେନ୍ସ ହଉଛି ଅଫେନ୍ସ ଏଗେନ୍ଷ୍ଟ ଷ୍ଟେଟ୍। ଏଟା ସୌମ୍ୟରଞ୍ଜନ ମୃତ୍ୟୁବରଣ କଲା, ଏଟା ସୌମ୍ୟରଞ୍ଜନଙ୍କ ପରିବାରର ଗୋଟେ କ୍ଷତି ହେଲେ ବି ମଧ୍ୟ ରାଜ୍ୟ ସରକାରଙ୍କର ଦାୟିତ୍ୱ ହଉଛି ଆଇନ କାନୁନକୁ ଠିକ ଭାବରେ ରଖିବା, ଯିଏ ପ୍ରକୃତ ଦୋଷୀ ତାଙ୍କୁ ଦଣ୍ଡ ଦବା। କିନ୍ତୁ ରାଜ୍ୟ ସରକାର ଯଦି କାହାକୁ ସୁରକ୍ଷା ଦବା ପାଇଁ ଯାଇ ଭୁଲ ଦଫାରେ ଚାର୍ଜସିଟ୍ ଦେବେ, ଲୋକଙ୍କୁ ଗିରଫ କରିବେ ନାହିଁ, କାହାକୁ ସୁରକ୍ଷା ଦବା ପାଇଁ ଯାଇ, କିନ୍ତୁ ଯୋଉ ଦଫା ଲାଗିଛି ପ୍ରସିକ୍ୟୁସନ ଯାହା ପୋଲିସର ତଦନ୍ତ ଅନୁସାରେ ସେ ଦଫା ଠିକ ନୁହେଁ। ପୋଲିସର ତଦନ୍ତ ହଉଛି କଣ, ସୌମ୍ୟରଞ୍ଜନ ମହାପାତ୍ର କିଛି ଅଦରକାରୀ କାଗଜପତ୍ର ପଢୁଥିଲେ, ଆଉ ସେ ଅଦରକାରୀ କାଗଜପତ୍ର ପଢୁ ପଢୁ ଦୁର୍ଘଟଣା ବଶତ ଲ୍ୟାମ୍ପ ଖସି ପଡି ତାଙ୍କ ଦେହରେ ନିଆଁ ଲାଗିଲା। ବିଦ୍ୟାଭାରତୀ ସେଠି ରହିଥିଲେ, ପ୍ରେଜେଣ୍ଟ ଥିଲେ, କିନ୍ତୁ ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କଲେ ନାହିଁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, ମୁଁ ହଉଛି ପୃଥିବୀର ଗୋଟେ ୱାର୍ଲଡ ଚମ୍ପିଅନ ସୁଇମିଂର, ମୁଁ ନଈ କୂଳରେ ଛିଡା ହେଇଛି, ମୋ ଭାଇ ନଈରେ ଖସି ପଡୁ କିମ୍ବା ତାକୁ କିଏ କିମ୍ବା ସିଏ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁ, ମୁଁ ମୋ ଭାଇକି ସେଠି ବଞ୍ଚେଇଲି ନାହିଁ, ମୋ ନାଁରେ 304 ଏର କେସ୍ ହବ କି? ଯଦି ମୋ ନାଁରେ 304 କେସ୍ ହବ ନାହିଁ ତାହେଲେ ବିଦ୍ୟାଭାରତୀ ନାଁରେ ସେ ବଞ୍ଚିଲାନି ବୋଲିକି କାହିଁ କେସ୍ ହବ? ମୋ ଯୁକ୍ତି ହଉଛି ଏଇଟା। ତ ଏଠି କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ସଦସ୍ୟକୁ ପଡିବ, ଗୋଟେ ଭୁଲ ଦଫାରେ ଚାର୍ଜସିଟ୍ ଦେଇଛି ଯୋଉଥିରେ କି କେସ୍ରେ କନଭିକ୍ସନ ରେକର୍ଡ କରିବା ସମ୍ଭବ ନୁହଁ। କ୍ରାଇମବ୍ରାଞ୍ଚ ଏକ୍ସପ୍ଲେନ୍ କରୁ 304A 285 ର ଇନଗ୍ରିଡିଏଣ୍ଟ କ'ଣ ଆଉ କିପରି ଭାବରେ ଏଟା ଆପ୍ଲିକେବଲ ହବ ବିଦ୍ୟାଭାରତୀ ପାଇଁ? ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏ କେସ୍କୁ ଜାଣିଶୁଣି କହୁଛି ଗୋଟେ 95% ବର୍ଣ୍ଣିଂ ଇଞ୍ଜୁରି, ଇଟ୍ ୱିଲ୍ ବି ଆଇଦର୍ ଏ କେସ୍ ଅଫ୍ ହୋମିସାଇଡ୍ ଅର୍ କେସ୍ ଅଫ୍ ସୁଇସାଇଡ୍, ନଟ୍ ଏ କେସ୍ ଅଫ୍ ଆକ୍ସିଡେଣ୍ଟ। ନିଶ୍ଚିତ ଭାବରେ ସାର୍, ଏଇଠୁ ପୁରା କ୍ଲିୟର କଟ୍ ଜଣାପଡ଼ୁଛି ଯେ କୋଉଠି ନା କୋଉଠି ସରକାର ଡିଏଫଓ, ବିଦ୍ୟାଭାରତୀ ଏବଂ ରୋଷେୟା ଇଏ ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ କ୍ରାଇମବ୍ରାଞ୍ଚ ମଧ୍ୟ ଅପଚେଷ୍ଟା କରିଛି। ଆ ସହିତ ସରକାର ମଧ୍ୟ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି, ଯେଉଁ କଥା ପରିବାର ଲୋକେ ପୂର୍ବରୁ କହିଛନ୍ତି ତୃତୀୟ ମହଲାରୁ ଡିଏଫଓଙ୍କୁ ସୁରକ୍ଷା ଦିଆଯାଉଛି। ବାସ୍ତବିକ ଜଣେ ଡିଏଫଓଙ୍କ ପାଇଁ ସରକାର କ'ଣ ନିଜକୁ ମାନେ ପୁରା ଲୋକଙ୍କ ସାମ୍ନାରେ ଖରାପ କରିପାରିବେ, ନିଜର ଫେମ୍ ଖରାପ କରିପାରିବେ କି? ଦେଖନ୍ତୁ ବର୍ତ୍ତମାନ ଯୋଉ କାହିଁକି ବର୍ତ୍ତମାନ ଦେଖିବା କେବଳ ବିଦ୍ୟାଭାରତୀ ନାଁରେ ଦିଆଗଲା, କାହିଁକିନା ବିରୋଧୀ ଦଳ ନିଶ୍ଚିତ ଭାବରେ ଯେହେତୁ ଏଟା ଲୋକମାନଙ୍କର ଫୋକସରେ ଥିଲା ଏ କେସ୍ଟା, ବିରୋଧୀ ଦଳ ମଧ୍ୟ ଏ କେସ୍କୁ ମାନେ ନଜର ରଖୁଥିଲେ, ଗୋଟେ ସେନ୍ସିଟିଭ ମ୍ୟାଟର ଅଛି, ଗୋଟାଏ ଲୋକ ଅଫିସିଆଲ ମାନେ ଷ୍ଟେଟର ବହୁତ ପାୱାରଫୁଲ ଅଫିସରଙ୍କ ନାଁରେ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଥିଲା, ତ ସମସ୍ତେ ଆକୁ ନଜରରେ ରଖୁଥିଲେ। କ୍ରାଇମବ୍ରାଞ୍ଚ କେବଳ ସେ ଲୋକ ମାନେ ବିରୋଧୀ ଦଳଙ୍କର ପ୍ରେସର ଆଭଏଡ କରିବା ପାଇଁ ସରକାରଙ୍କର ପ୍ରରୋଚନାରେ କେବଳ ବିଦ୍ୟାଭାରତୀଙ୍କ ନାଁରେ ଯୋଉ ଚାର୍ଜସିଟ୍ ଦେଲେ, ସେ ସରକାରଙ୍କୁ କହିବା ପାଇଁ ସୁବିଧା ହବ ଆମେ ତ ତଦନ୍ତ କରି ଚାର୍ଜସିଟ୍ ଦେଇଥିଲୁ, ଆପଣ କାହିଁ ପାଟି କରୁଛନ୍ତି? ଏତି କଥା କରିବା ପାଇଁ କୋହଳ ଦଫା ଲଗାଯାଇ ତଦନ୍ତ କରାଗଲା, ତେବେ ସାର୍ ଜାଣିବା ପାଇଁ କୋହଳ ଦଫା ମ୍ୟାଡାମ ଭୁଲ ଦଫା, ଆଜ୍ଞା କୋହଳ ଦଫା ତ ହେଇଥିଲେ ବୁଝା ପଡିଥାନ୍ତା, କିନ୍ତୁ ଭୁଲ ଦଫା ଲଗେଇକି କଲେ ଯୋଉ କନଭିକ୍ସନ କରିବା କ୍ରାଇମବ୍ରାଞ୍ଚ ଗୋଟେ କେସ୍ ଚାର୍ଜସିଟ୍ ଦଉଛି, ସେଟା ଯଦି କନଭିକ୍ସନ ନ ହେଇପାରିଲା ତାହେଲେ ଚାର୍ଜସିଟ୍ ଦେଇ ଲାଭ କଣ ଅଛି? ଏତେ ଷ୍ଟେପ୍ ମେସିନାରୀ ଯୋଉ ଏକ୍ସରସାଇଜ କଲେ ଅଲଟିମେଟଲି କନଭିକ୍ସନ ପସିବଲ ହବ ନାହିଁ, ତାହେଲେ ତମେ ତଦନ୍ତ କାହିଁ କରୁଛ? ଆଚ୍ଛା, ତମେ ଛାଡି ଦିଅ, ଆମେ ପାରୁନାହୁଁ ବୋଲି କହିଦିଅ, ଏଭିଡେନ୍ସ ଆମେ କଲେକ୍ଟ ମାନେ କିଛି କ୍ଲୁ ପାଉନାହୁଁ, ଫ୍ୟାକ୍ଟରୁ ନ କ୍ଲୁ କରିବା ପାଇଁ କଣ ଲାଗୁଛି? ସାର୍ କଣ ଲାଗୁଛି ଯେ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କୁ କାହିଁକି ଏତେ ସୁରକ୍ଷା ଦିଆଯାଉଛି? କଣ ତାଙ୍କଠୁ ସରକାର ଫାଇଦା ପାଉଛନ୍ତି? ଶୁଣନ୍ତୁ, କଣ କହୁଛି ସେ କଥା ସରକାର ଜାଣିଛି,
କିନ୍ତୁ କ୍ରାଇମ ବ୍ରାଞ୍ଚ ଯେତେବେଳେ ତଦନ୍ତ କଲେ କିଛି ଏଭିଡେନ୍ସ ପାଇଲେ ନାହିଁ। କ୍ରାଇମ ବ୍ରାଞ୍ଚ ତାଙ୍କର ଦେଇପାରିଥାନ୍ତେ ଫ୍ୟାକ୍ଟ ଟୁ ଘଟଣା ସତ୍ୟ କିଛି କ୍ଲୁ ମିଳୁନାହିଁ। ଯେ ଏଭିଡେନ୍ସ ସାର୍ ଆକ୍ଚୁଆଲି ଏଭିଡେନ୍ସ ପାଇଲେନି ନା ଏଭିଡେନ୍ସ କୁ ପୁରା ନଷ୍ଟ କରାଯାଇଛି ଆଉ ପ୍ରି ପ୍ଲାନିଂ ରେ। ସେଇ କଥା ତ ସୌମ୍ୟରଞ୍ଜନଙ୍କ ପରିବାର ଲୋକ କହି ଚାଲିଛନ୍ତି ଏଭିଡେନ୍ସ କୁ ନଷ୍ଟ କରାଯାଇଛି। ଆପଣ ଦେଖିଥିବେ 12 ତାରିଖ ଦିନ ଯୋଉଦିନ ସୌମ୍ୟରଞ୍ଜନ ପୋଡ଼ି ହେଇଗଲେ ସେଇଦିନ ପାର୍ଲାଖେମୁଣ୍ଡି ଆଇଆଇସି ଏବଂ ମମତା ପଣ୍ଡା ଯିଏ କି ଦରାପଣ୍ଡର ଓଆଇସି ସେ ଘର ଭିତରୁ ଯାଇ କିଛି ଜିନିଷ କଳା କାଗଜରେ କଳା ଜରି ଭିତରେ କଲେକ୍ଟ କରି ନେଇଯାଉଛନ୍ତି। ସେ ବିଷୟରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି କି ଶ୍ରୀଯୁକ୍ତ ନାୟକ? ଦେଖନ୍ତୁ ଏତେ ବଡ ଘଟଣା, ଜଣେ ଏସ୍ସିଏଫ୍ସି ସରକାରୀ କର୍ମଚାରୀ ଥିଲେ, ଏତେ ବଡ ଅଘଟଣ ଘଟିଛି, ପରିବାର ଲୋକେ ପୁରା ସାରା ରାଜ୍ୟରେ ହଇଚଇ ସୃଷ୍ଟି କଲା ସୌମ୍ୟଙ୍କ ମୃତ୍ୟୁ ଖବର, ଇଏ କଥାକୁ ଯେତେ ସମ୍ବେଦନଶୀଳତାର ଯେତେ ଗୁରୁତର ସହ ନେଇ ତଦନ୍ତ ହେବାର ଆବଶ୍ୟକତା ଥିଲା ସେତେବେଳେ ହେଲା ନାହିଁ। ଯେମିତି ସୌମ୍ୟଙ୍କ ପରିବାରରେ ଅଭିଯୋଗ ଆଣିଲେ, ପୋଲିସ ଗଲେ, ମଟନ ମାଂସ ଖାଇ ମଟନ ଖାଇକି ଆସିଲେ, ମୁଢି ମଟନ, ଏବଂ ତାପରେ କ୍ରାଇମବ୍ରାଞ୍ଚ ମଧ୍ୟ ଗଲା, ସିଏ ମଧ୍ୟ ସମାନ ଘଟଣା ଘଟାଇଲା। ବାସ୍ତବିକ ଭାବରେ ଏତେ ଶିଥିଳତା କାହିଁକି? ଯଦି ଆନ୍ତରିକତା ଥାଆନ୍ତା, ସଠିକ୍ ଦିଗରେ ତଦନ୍ତ ହୋଇଥାନ୍ତା, ଇଏ ଲମ୍ବା ପ୍ରୋସେସ କାହିଁକି? କାରଣ ସମସ୍ତେ ଜାଣିଛନ୍ତି ଯେତେବେଳେ ଲମ୍ବା ପ୍ରୋସେସ ତଦନ୍ତରେ ହୁଏ ସେତେବେଳେ ଏଭିଡେନ୍ସ ଗୁଡ଼ିକ ନଷ୍ଟ ହୋଇଯାଏ। ଦେଖନ୍ତୁ ଏଟା ଯୋଉ ଶିଥିଳ କିମ୍ବା ଲମ୍ବା ପ୍ରୋସେସ କଥା ନାହିଁ, ଏଠି ସବୁ ମେସିନାରୀ ତାଙ୍କର ଯେତେ ବୁଦ୍ଧି ଅଛି ସବୁ ଖଟେଇ ଚାଲିଲେ କିପରି ଭାବରେ ଆମେ ଦିଅପଙ୍କୁ ସୁରକ୍ଷା ଦବୁ, ଆଉ ସେଇ ବୁଦ୍ଧି ଖଟେଇ କି ଦୁର୍ବୁଦ୍ଧି ଖଟେଇ ଦେଲେ, ବୁଦ୍ଧି ଖଟେଇଲେନି ତ ଦୁର୍ବୁଦ୍ଧି ଖଟେଇ ଦେଲେ, ଖଟେଇ ଦେଇକି ଯୋଉ ଦଫାରେ ଚାର୍ଜସିଟ୍ ଦେଲେ ସେଥିରେ କନଭିକ୍ସନ ରେକର୍ଡ କରିବା ସମ୍ଭବ ନୁହେଁ। ଇଭେନ୍ ଇଫ୍ ଫ୍ରମ୍ ଦି ଭେରି ବିଗିନିଙ୍ଗ ଇନିସିଆଲ ଷ୍ଟେଜ୍ ଡିସଚାର୍ଜ ମଧ୍ୟ ମାଜିଷ୍ଟ୍ରେଟ କରିଦେଇ ପାରନ୍ତି। ଶେଷ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ସତ ସାମ୍ନାକୁ ଆସିବାକୁ ହେଲେ ସୌମ୍ୟଙ୍କ ପରିବାର ଯେଉଁ ଦାବି କରୁଛନ୍ତି ସିବିଆଇ ତଦନ୍ତ କଥା କୁହନ୍ତୁ, ହାଇକୋର୍ଟକୁ ସେମାନେ ଯାଇଛନ୍ତି, ଅପିଲ କରିଛନ୍ତି, ବାସ୍ତବିକ ବର୍ତ୍ତମାନ କ'ଣ ହେବାର ଆବଶ୍ୟକତା ରହିଛି? କ'ଣ କରାଗଲେ ଆଉ ଥରେ ପୁଣି ଥରେ ତଦନ୍ତ ହବ, ସଠିକ୍ ତଦନ୍ତ ହବ, ନିରପେକ୍ଷ ତଦନ୍ତ ହବ, ଆଉ ସତ ସାମ୍ନାକୁ ଆସିବ? ବର୍ତ୍ତମାନ ଯାହା ଦେଖାଗଲା ଆଉ ରାଜ୍ୟ ତଦନ୍ତକାରୀ ଅଧିକାରୀଙ୍କ ଉପରେ ଭରସା ନାହିଁ, ଆଉ ଭରସା ନାହିଁ, କେବଳ ଏକମାତ୍ର ଭରସା ହଉଛି ହାଇକୋର୍ଟ। ହାଇକୋର୍ଟରେ ସୌମ୍ୟଙ୍କର ବାପା ଯୋଉ ଫାଇଲ କରିଛନ୍ତି, ରିଟ୍ ଆପ୍ଲିକେସନ ଫାଇଲ କରିଛନ୍ତି ଫର ସିବିଆଇ ଇନଭେଷ୍ଟିଗେସନ, ସେଠି ହାଇକୋର୍ଟଙ୍କ ପାଖରେ ସମସ୍ତ ଜିନିଷ ଦେଖାଯିବ। ହାଇକୋର୍ଟ ଯଦି ସାଟିସ୍ଫାଏ ହେଲେ ତାହେଲେ ନିଶ୍ଚିତ ଭାବରେ ହାଇକୋର୍ଟ ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ଦେବେ, ଦେଲେ ତଦନ୍ତ ଆଗକୁ ବଢିବ। ଆଜ୍ଞା, ଶ୍ରୀଯୁକ୍ତ ନାୟକ, ଆଶା କରୁଛୁ ଯେ ସୌମ୍ୟଙ୍କ ପରିବାର ନ୍ୟାୟ ପାଆନ୍ତୁ ଏବଂ ରାଜ୍ୟବାସୀ ଜାଣନ୍ତୁ ଦୋଷୀ କିଏ ଏବଂ ପ୍ରକୃତ ସତ କ'ଣ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଆମ ସହିତ ବରିଷ୍ଠ ଆଇନଜୀବୀ ପାର୍ଥ ସାରଥୀ ନାୟକ ମଧ୍ୟ ଯୋଡ଼ି ହେଇଥିଲେ, ଆଲୋଚନାକୁ ଆଗକୁ ବଢ଼ାଇଲେ। ବର୍ତ୍ତମାନ ସିମୁଳିଆରେ ଆମ ପ୍ରତିନିଧି ମନୋଜ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି। ମନୋଜଙ୍କ ପାଖକୁ ଯିବା ପାଇଁ ଚାହିଁବି। ମନୋଜ, କିଛି ରିଆକ୍ସନ ନେବା ଯେ ପରିବାର ଲୋକେ ଯେଉଁଭଳି ଭାବରେ କହୁଛନ୍ତି, ବାରମ୍ବାର ଅଭିଯୋଗ ଆଣୁଛନ୍ତି, କି ସନ୍ତୁଷ୍ଟ ନାହାନ୍ତି ବର୍ତ୍ତମାନ ଯେଉଁ ତଦନ୍ତ ପ୍ରକ୍ରିୟା ହେଇଛି ବା ତଦନ୍ତରେ ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି ଏ ଘଟଣାକୁ ନେଇକି, ଏବଂ ଆମେ ମଧ୍ୟ ଆଇନଜୀବୀଙ୍କ ସହିତ ଆଲୋଚନା କରୁଥିଲେ ଯେ ଅନେକ ଗୁଡ଼ିଏ ପ୍ରୋସେସ୍ ରହିଛି, ଯେଉଁ ପ୍ରୋସେସ୍ରେ ଗଲେ ଖାସ୍ କରି ରାଜ୍ୟର ଆଉ କୌଣସି ସଂସ୍ଥା ଉପରେ ସେମାନଙ୍କର ଭରସା ନାହିଁ ଯେ ସେମାନେ ତାଙ୍କୁ ନ୍ୟାୟ ଦେଇପାରିବେ। ସେଥିପାଇଁ ସେମାନେ ଅପିଲ କରୁଛନ୍ତି ବାରମ୍ବାର, ମୂଳରୁ ମଧ୍ୟ ବା ପ୍ରଥମରୁ ସେମାନେ ଦାବି କରି ଆସିଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ। ବର୍ତ୍ତମାନ ସୁଦ୍ଧା ପରିବାର ଲୋକଙ୍କ ରିଆକ୍ସନ କ'ଣ ଆସୁଛି ଏ ତଦନ୍ତ ପ୍ରକ୍ରିୟାକୁ ନେଇ କ୍ରାଇମବ୍ରାଞ୍ଚର, ଏବଂ ଆଗାମୀ ଦିନରେ ସେମାନେ କ'ଣ କରିବେ ବୋଲି ମନସ୍ଥ କରିଛନ୍ତି? ପରିବାର ଲୋକେ ସନ୍ତୁଷ୍ଟ ନାହାନ୍ତି ଏବଂ ପରିବାର ଲୋକେ ପ୍ରଶ୍ନ ପଚାରୁଛନ୍ତି କ୍ରାଇମବ୍ରାଞ୍ଚକୁ, ଏବଂ ଯେଉଁ କଥା ଆପଣ ଦେଖିଥିବେ ଏପର୍ଯ୍ୟନ୍ତ ଯେଉଁ କହିଥିଲେ ଯେ ଡିଏଫ୍ଓଙ୍କୁ ଯେହେତୁ ଉପରିସ୍ଥ ଅଧିକାରୀକୁ ବହିଷ୍କାର କରାଯାଉ କିମ୍ବା ଅନ୍ୟତ୍ର ବଦଳି କରାଯାଉ ତାହା କରାଗଲାନି, କିମ୍ବା ବିଦ୍ୟାଭାରତୀକୁ ଗିରଫ କରି ପଚରାଉଚରା କରାଗଲାନି, ଏବଂ କେଉଁଠି ନା କେଉଁଠି ଘଣ୍ଟ ଘୋଡ଼ାଇକି ପ୍ରମାଣ ସବୁ କ୍ରାଇମବ୍ରାଞ୍ଚ ନଷ୍ଟ କରିଛି, ଏବଂ ଯାହା ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସିବିଆଇ ତଦନ୍ତ ପାଇଁ, ଏବଂ ଯାହା ରାଜ୍ୟର ଯେଉଁ ସବୁ ତଦନ୍ତକାରୀ ଏଜେନ୍ସି ରହିଛି ସମସ୍ତଙ୍କ ଉପରେ ଭରସା ତୁଟିଛି। ସେମାନେ ଦାବି କରୁଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ, ସିବିଆଇ ତଦନ୍ତ ହେବା ପରେ ଅନ୍ତତଃ ନିରପେକ୍ଷ ତଦନ୍ତ ହେବ ଏବଂ ସତ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ବାବଦରେ ଆମେ ଆଲୋଚନା କରୁଥିଲେ କେବେ ସୌମ୍ୟଙ୍କ ମୃତ୍ୟୁର ରହସ୍ୟ ସାମ୍ନାକୁ ଆସୁଛି, ତାହା ମଧ୍ୟ ରାଜ୍ୟବାସୀ ସମସ୍ତ ଅପେକ୍ଷା କରିଛନ୍ତି ଜାଣିବା ପାଇଁ। ଅନ୍ତତଃ ଆଶା କରୁଛୁ ଏ ଦିଗରେ ସଠିକ୍ ତଦନ୍ତ ହେଉ, ପୁଣି ପରିବାର ଲୋକେ ଯେଉଁ ଦାବି କରୁଛନ୍ତି ସେ ତାଙ୍କ ଦାବି ମଧ୍ୟ ପୂରଣ ହେଉ, ତଦନ୍ତ ପୁଣି ଥରେ କରାଯାଉ ଏବଂ ଦୋଷୀଙ୍କୁ ଦଣ୍ଡ ଦିଆଯାଉ, ଏବଂ ଆଇନଜୀବୀ ଯେମିତି କହୁଥିଲେ ଯେ ବିଦ୍ୟାଭାରତୀଙ୍କୁ ଯେଉଁଭଳି ମିଛ ଦଫ ଲଗାଯାଇଛି ଅନ୍ତତଃ ସେତିକି ସବୁ ଆଇନରେ ମଧ୍ୟ ଦେଖିବା ପାଇଁ ନ ମିଳୁ। ସମୟ ସରିଛି, ବର୍ତ୍ତମାନର ମତ କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।